ହଁ ବାବା ବି ଲଙ୍କା ଖାଇବେ, ତୁମେ ଆଗେ ଭାତ ଖାଅ। ଏଇଟା କଣ ଅଛି କହିଲ? କୋଉ ମାଛ ଏଟା? ଆଉ ଏଇଟା? ଆଉ ଏଇଟା ବଡ଼ ମାଛ। ଆଉ ଏଇଟା? ହଁ ଏଇଟା ତ ମୁଣ୍ଡ, ଏଇଟା ବଡ଼ ମାଛ। ଆଉ ଏଇଟା? ପିଆଜ। ପିଆଜ ଖାଇଛ? ଏଇଟା କୋଉ ତରକାରୀ ହେଇଛି? ଆଜି ଖଟା ତରକାରୀ ହେଇଛି। କି ତରକାରୀ ହେଇଛି? ମାଛ ଖାଉଛ? ହଉ ନିଅ। ଭାତ ଖାଇ ତାପରେ ମାଛ ପୁରା